ଦିନକୁ 4 ଥର 5 ଥର ରେପ କରି ଚାଲେ ଜବରଦସ୍ତି। କଣ ହେଲା ଦିନକୁ 5 ଥର ସେ ମଣିଷ ନା ଘୋଡ଼ା? ଓ ମାଇ ଗଡ୍। ନମସ୍କାର ସାଙ୍ଗମାନେ, ମୁଁ ଚରଣ। ଆଜିର ଏକ ଦମଦାର ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମହିଳା ଜଣକ କଣ କହୁଛନ୍ତି ଆସନ୍ତୁ ଶୁଣିବା। 4 ଥର 5 ଥର ରେପ କରି ଚାଲେ ଜବରଦସ୍ତି। କଣ ହେଲା ଦିନକୁ 4 ରୁ 5 ଥର ସେଟା ତାର ମଣିଷ ବାଣ୍ଡ ନା ଘୋଡ଼ା ବାଣ୍ଡ? ଆଚ୍ଛା, ତମେ କହିଲ ଦିନକୁ 4 ରୁ 5 ଥର କିଏ ତମକୁ ରେପ୍ କରେ, ତମ ସ୍ୱାମୀ ନା ଆଉ କିଏ? ଘରେ ବାହାରକୁ ଏକ ଉଠୁଥିଲି, ଆମ ଗାଁ ବାଲିଆପଡ଼ା ସୁକାନ୍ତ ସାହୁ। ଓହୋ, ତମେ ଏକୁଟିଆ ପରିସ୍ରା ବାହାରିଲା ବେଳେ ତମ ଗାଁ ସୁକାନ୍ତ ସାହୁ ତମକୁ ଟେକି ନେଇ 4 ରୁ 5 ଥର ରେପ୍ କରୁଛି?